ମୋତେ ଏକ ବର୍ଷ ହବ ମୋ ପଛରେ ପଡ଼ିଯାଇଛନ୍ତି ତହସିଲଦାର, କି ଯେତେବେଳେ ମୁଁ ପ୍ରଥମେ ମୋ ଗାଁର ଗୋଟେ ରାସ୍ତା ସମ୍ପ୍ରସାରଣ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲି, ମୁଁ ଯେତେବେଳେ ଯାଇକି ସାର୍ଙ୍କୁ କହିଥିଲି କି 28 ତାରିଖ ମୋର ଶେଷ ଡେଟ୍ଟା ଥିଲା, 29 ତାରିଖ ପଚାରିଥିଲି, ସେ ମୋତେ ପ୍ରଥମ ପଚାରିଥିଲେ ତମେ କେଉଁ ଦଳର ପିଲା। ମୁଁ କହିଲି ସାର୍ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି, ଦଳର ପିଲା କ'ଣ ଅଛି ନା, ତମେ କ'ଣ ପାଇଁ ସେମାନେ ଯେଉଁମାନଙ୍କର ଘର ସବୁ ପଡ଼ୁଛି ସେ ସବୁ ହେଉଛନ୍ତି ବିଜେଡ଼ି ଦଳର ପିଲା ଆଉ ତମେ ତାଙ୍କ ତାଙ୍କ ପଛରେ ପଡ଼େନି, ତମେ କମ୍ପ୍ରମାଇଜ୍ କରିଯାଅ, ମୁଁ ତମ ସହିତ ମେଣ୍ଟେଇ ଦେବି। ମୁଁ ସାର୍ ମୁଁ ମୋ ଗାଁର ସମ୍ପ୍ରସାରଣ ରାସ୍ତା ପାଇଁ ଯାଇଛି, ଆଉ ମୁଁ ଆପଣଙ୍କୁ ଆଜି ପଚାରୁଛି ମୋତେ ଦଳର ପିଲା କାହିଁ ପଚାରିଲେ। ସେ ମୋତେ ଭେଟୁ ଯେଉଁ ପ୍ରକାର ଭାଷା ବି କହିଥିଲେ, ମୁଁ ତ ଏବେ କହିହେଉନି ଏଇ ଜିନିଷଟା କାହାରି କି ମାନେ ସାମ୍ନାସାମ୍ନି, ଦୁନିଆ ପ୍ରକାର ଭାଷା କହିଲା ପରେ ସିଏ ଯିଏ ଆମର ଆଡ଼ିସିନାଲ ତହସିଲଦାର ଥିଲେ ତାଙ୍କୁ ଡାକିଥିଲେ, କହିଲେ ଏ ଲୋକକୁ ଯଦି କଥା ନ ମାନୁଛି ଲକ୍ଷାଧିକ ଟଙ୍କା ତାକୁ ପେନାଲ୍ଟି କରାଅ। ଯାହାକୁ ବି ଏବେ ଏଇ ରିସେଣ୍ଟ 7-9ରେ ମୋତେ ସେ ପ୍ରମାଣ କରି ଦେଖାଇଛନ୍ତି, 1,69,000 ଟଙ୍କାର ଗୋଟେ ଦେଇଛନ୍ତି ମାନେ ମନି ରିସିପ୍ଟଟେ ପଠାଇଛନ୍ତି। ତାପରେ ବି ସିଏ ଯେଉଁ ପ୍ରକାର କାମ କରନ୍ତି ସେ ସ୍ୱତନ୍ତ୍ର ଗୋଟେ ଦଳର ଏଜେଣ୍ଟ ଭଳିଆ ହିଁ କାମ କରନ୍ତି, ଚାନ୍ଦବାଲରେ ସେ ଜଣେ ସଭାପତି ଏଇ ପ୍ରକାର ହିଁ ସେ କାମ କରନ୍ତି। ସାର୍ ସେ ସରକାରୀ ଦଳର ସେ ଏଜେଣ୍ଟ ଭଳିଆ ପୁରା ଏକଦମ ସରକାରୀ ଦଳର ଏଜେଣ୍ଟ ଭଳିଆ କାମ କରନ୍ତି, ଇଲେକ୍ସନ୍ ସମୟରେ ବି ସେ ସେଇ ପ୍ରକାରରେ ହିଁ ଦୁର୍ବ୍ୟବହାର କରନ୍ତି ଲୋକଙ୍କୁ, ସେ ପୁରା ପର୍ଟିକୁଲାର ଜାଣିଯିବେ କିଏ କୋଉ ଦଳର ଲୋକ, ଜାଣିଲା ପରେ ସେ ଦୁନିଆ ପ୍ରକାର ଅଭଦ୍ରେ ବି କରାନ୍ତି। ମୋତେ ମିଛ କେସ୍ରେ ଫସେଇକି 14 ଦିନ ମୋତେ ଭିତରେ ପୁରେଇଲେ, ଶୁଦ୍ଧ ମିଛରେ ହିଁ ପକେଇଲେ, ତାପରେ ମୁଁ ବାହାରକୁ ନ ଆସିବା ପୂର୍ବରୁ ମୋତେ ଗୋଟେ 107 ଦେଇକି ତାକୁ NBW ବି କରିଦେଲେ। ସେ ଜଣେ କଲମ ଚୋରର ଅଫିସର, ଯାହାକି ମୁଁ ତାଙ୍କର ଯେତେବେଳେ ଗୋଟେ ପିଟିସନ ଦେଇଥିଲି ମୋ ଦେହ ଖରାପ ଅଛି, ମୁଁ ତାଙ୍କୁ ଦେଇଥିଲି 27 ତାରିଖ, 27 ତାରିଖ ଦେଇଗଲା ପରେ ମୋର ଆଡ଼ଭୋକେଟ୍ ଆସିକି ଦେଲା ପରେ ସେ ତାକୁ 28 ତାରିଖରେ ପକେଇଲେ, ପକେଇ ତା ଦ୍ୱାରା ସେ ଜାଣି ଜାଣିକି ମୋତେ 15 ତାରିଖ ଗୋଟେ ଥିଲା, 15ରେ ତାକୁ ଜାଣି ଜାଣି ମୋତେ NBW କରେଇଲେ, ମୋତେ ଦୁନିଆ ପ୍ରକାର କାରନାମା। ସୁଶାନ୍ତ ସୁତାର ଇଏ ବଡ଼ କାହାର, ଇଏ ବଡ଼ ବାପି ରାୟଙ୍କର, ତାଙ୍କ କଲେଜ ଫ୍ରେଣ୍ଡ ଏବଂ ବାପି ରାୟଙ୍କ ବଳରେ ଇଏ ବଳିଆନ, ଇଏ ସାଧାରଣ ଜନତାଙ୍କ କଥା। ଗୋଟେ ତହସିଲଦାରକୁ, ତହସିଲଦାରଙ୍କ ପାଖକୁ ସାଧାରଣ ଲୋକ ଯିବ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଧକ୍କା ମାରିକି ବାହାର କରିଦେବ, ଏବଂ ଇଏ ସାଧାରଣ ଭତ୍ତା ଚୋରଙ୍କୁ BDO ସୁରକ୍ଷା ଦେବେ। ଆପଣଙ୍କ ହସ୍ତ ରେଖାରେ ଲୁଚିଛି ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ, ଦୈନନ୍ଦିନ ଜୀବନରେ ହେଉ ଅଥବା ପାରିବାରିକ ସମସ୍ୟା, ପାଠପଢ଼ା, ଚାକିରି, ବ୍ୟବସାୟ ଓ ବିବାହ। ମୁଁ ପଢ଼ିବି ଆପଣଙ୍କ ଭାଗ୍ୟ ରେଖା, ସବୁ ସମସ୍ୟାର ସରଳ ସମାଧାନ ପାଇଁ ଦେବି ପରାମର୍ଶ। ପୁଅ ଡାହାଣ ହାତ, ଝିଅ ବାମ ହାତ। ଜନ୍ମ ମସିହା, ମାସ, ତାରିଖ ସହ ଆପଣଙ୍କ ପ୍ରଶ୍ନ ଲେଖି ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 8093954249। ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ପ୍ରତି ରବିବାର ସକାଳ 7:30ରେ ହସ୍ତରେଖାବିତ୍ ଚନ୍ଦ୍ରକାନ୍ତ ମିଶ୍ରଙ୍କ ସହ।